এই ଆମ ରଥ ଆଜି ହେଉଛି ରଥ ମୋ ଶାଶୁ ମୋ ନଣନ୍ଦ ଏଇ ଭାଣିଜୀ ଝିଆରୀ ରଥର ଦେଇ ଫଟो ଉଠେ ଏଇଟା ଆମ ଭଲ ଅଛି ବୋଲି ଆମ ଚିଣ୍ଟୁନ ବାବା ଏଇ ବେ ଆଳୁ ଧରିକି ଘରୁ ଆଇ ଦେଖ ଆଳୁ ଧରିକି ମୋ ପୁଅ ଆସିଛି ଦେଖ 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 ଅନ ବାପୁ ଏଇଠିକି ଅନ ଏଇ ଆଳୁକୁ ନେଇକି ପଳେଇ ଯାଇଛି ରଥ ଦେଖ ନକଲ ଆଗେ ଦେଇ ଆଗକୁ ଜଣେ ହଁ ଏଇ ରଥରେ ଆମ ହଜି ଯାଇଛନ୍ତି ଆମ ଯା ହଜି ଯାଇଛି ଏଇ ରଥର ପାଇନି ତାକୁ ହଜି ଯାଇଥିଲା ମୋ ଯା ହଜି ଯାଇଥିଲା ଏଇ ପାଇନୁ ତାକୁ ଖୋଜି ଖୋଜିକି ପାଇନି ମୁଁ ଯାଇ ଠାକୁର କତିରୁ ଆଇଲିଣି ଆଇଲୁଣି ଜଗନ୍ନାଥ ଦର୍ଶନ କରିसे ଦର୍ଶନ କରିକି ଭିଡ଼ିଓ କଲ୍ କରିକି ଦେଖେଇକି ଆସି ସାରିଲିଣି ଭୋଗ କରିସାରିଲିଣି ଭୋଗ ମୁଁ ନେଇକି 4 ଦିନ ମୁଁ କରିବି ନା ମୁଣ୍ଡ 5 ଦିନ ହେଇଥିଲି ମେଘ ପବନ ଜୁଲମର ଆଇଲାଣି ଏଇ ଦେଖନ୍ତୁ ଆମ ଫ୍ୟାମିଲି ସବୁ ଆସୁଛୁ